ନମସ୍କାର। ଆଜି ଆମେ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉପରେ କଥା ହେବା। ଆମ ଜୀବନରେ ଜଣେ ମାର୍ଗଦର୍ଶକ ବା ଗୁରୁଙ୍କର ପ୍ରକୃତରେ କ'ଣ ଆବଶ୍ୟକତା ଅଛି? କେବେ ନା କେବେ ଆମ ସମସ୍ତଙ୍କ ଜୀବନରେ ଏମିତି ଗୋଟେ ମୋଡ଼ ଆସେ, ଯେଉଁଠି ଆମେ ଦୋଛକିରେ ଠିଆ ହେଇଥାଉ। ଆଗକୁ କୁଆଡ଼େ ଯିବୁ, କିଛି ବୁଝା ପଡ଼େନି। ଠିକ୍ ସେଇ ସମୟରେ ହିଁ ମନକୁ ଆସେ, କାଶ ଜଣେ କେହି ଥାନ୍ତା ରାସ୍ତା ଦେଖେଇବାକୁ। ଆଚ୍ଛା, ତ ଏଇ ଯୋଉ ମାର୍ଗଦର୍ଶକଙ୍କ କଥା ଆମେ କହୁଛେ, ଏଇଟା କ'ଣ ଖାଲି ଆଜିକାଲିର କଥା? ବିଲକୁଲ ନୁହେଁ। ଏହା ଏମିତି ଏକ ଅନୁଭୂତି, ଯାହାର ମହତ୍ତ୍ୱ ଆମର ପ୍ରାଚୀନ ଶାସ୍ତ୍ରରେ ବି ଦେଖିବାକୁ ମିଳେ। ଆମ ଶାସ୍ତ୍ରରେ ସିଧା ସିଧା ଲେଖା ଅଛି, ଗୁରୁ ବିନା ଜ୍ଞାନ ନାହିଁ। ଭାବି ଦେଖନ୍ତୁ, ଖାଲି ଏଇ ଗୋଟିଏ ବାକ୍ୟ, ଏଇଟା ହିଁ କହିଦେଉଛି ଯେ ପ୍ରକୃତ ଜ୍ଞାନ ପାଇବାକୁ ହେଲେ ଜଣେ ଶିକ୍ଷକଙ୍କର ଭୂମିକା କେତେ ଜରୁରୀ। ଏଇଟା ହିଁ ତ ଜ୍ଞାନର ମୂଳଦୁଆ। ତେବେ ଯଦି ଗୁରୁଙ୍କ ମହତ୍ତ୍ୱ ଏତେ, ତେବେ ଆସନ୍ତୁ ବୁଝିବା ଏ ଯୋଉ ଗୁରୁ ଶବ୍ଦ, ଏହାର ପ୍ରକୃତ ଅର୍ଥ କ'ଣ? ଏହା ପଛରେ ଗୋଟେ ବହୁତ ଗଭୀର କଥା ଲୁଚି ରହିଛି। ଦେଖନ୍ତୁ, ଗୁରୁ ଶବ୍ଦଟା ନିଜେ ହିଁ କେତେ ଶକ୍ତିଶାଳୀ। ଏଇଟା ଦୁଇଟି ଅକ୍ଷରକୁ ନେଇ ତିଆରି। ଗୁ, ଯାହାର ଅର୍ଥ ହେଲା ଅନ୍ଧକାର, ଆଉ ରୁ ର ଅର୍ଥ ହେଲା ଆଲୋକ। ତାମାନେ ଗୁରୁ ହେଉଛନ୍ତି ସେହି ବ୍ୟକ୍ତି, ଯିଏ ଆମକୁ ଅଜ୍ଞାନତାର ଅନ୍ଧାର ଭିତର ବାହାର କରି ଜ୍ଞାନର ଆଲୁଅ ଦେଖାନ୍ତି। କେତେ ସୁନ୍ଦର ଭାବରେ ଦେଖନ୍ତୁ, ଗୋଟିଏ ଶବ୍ଦ ଭିତରେ ତାଙ୍କର ପୁରା କାମଟା ଲୁଚି ରହିଛି। ହେଲେ ଜଣେ ଗୁରୁଙ୍କର କାମ କ'ଣ ଖାଲି ଜ୍ଞାନ ଦେବା? ନା, ତାଙ୍କର ଭୂମିକା ଆହୁରି ବଡ଼। ସେ ଆମକୁ ଅଜ୍ଞାନତାରୁ ବାହାର କରନ୍ତି। ଯେତେବେଳେ ଆମେ ଦ୍ୱନ୍ଦ୍ୱରେ ପଡ଼ୁ, ସେତେବେଳେ ଠିକ୍ ରାସ୍ତା ଦେଖାନ୍ତି। ଆମ ଚରିତ୍ର ଗଠନରେ ସାହାଯ୍ୟ କରନ୍ତି, ମନକୁ ଶାନ୍ତି ଦିଅନ୍ତି ଏବଂ ସବୁଠୁ ବଡ଼ କଥା, ଆମ ଭିତରେ ଯେଉଁ ପ୍ରତିଭା ଲୁଚିକି ଥାଏ, ତାକୁ ଖୋଜି ବାହାର କରିବାରେ ବି ସାହାଯ୍ୟ କରନ୍ତି। କହିବାକୁ ଗଲେ ଏହା ଜୀବନ ପାଇଁ ଗୋଟେ ସମ୍ପୂର୍ଣ୍ଣ ମାର୍ଗଦର୍ଶନ। ଆଉ ଗୋଟେ ବହୁତ ସୁନ୍ଦର ଉଦାହରଣ ଅଛି, ଯାହା ଏ କଥାକୁ ଆହୁରି ଭଲ ଭାବରେ ବୁଝେଇ ଦେଉଛି। କୁହାଯାଏ, ଯେମିତି ଗୋଟେ ଡଙ୍ଗା ଚଳେଇବା ପାଇଁ ଜଣେ ନାଉରିଆ ଦରକାର, ଠିକ୍ ସେମିତି ଏଇ ସଂସାର ରୂପକ ସମୁଦ୍ରକୁ ପାର ହେବାକୁ ଆଉ ଜୀବନକୁ ସାର୍ଥକ କରିବାକୁ ଜଣେ ଗୁରୁ ନିହାତି ଦରକାର। ଜୀବନ ଯଦି ଗୋଟେ ଅଥଳ ସମୁଦ୍ର, ତାହେଲେ ତାର ଢେଉ ଆଉ ଝଡ଼ ଭିତରେ ଜଣେ ଅଭିଜ୍ଞ ନାଉରିଆ ହିଁ ଆମକୁ କୂଳରେ ଲଗେଇ ପାରିବ। ଆଚ୍ଛା, ଆମେ ଏପର୍ଯ୍ୟନ୍ତ ଗୁରୁଙ୍କର ଆବଶ୍ୟକତା ବିଷୟରେ ତ ବହୁତ କଥା ହେଲେ, କିନ୍ତୁ ଏଠି ଗୋଟେ ପ୍ରଶ୍ନ ଆସୁଛି। ଦୁନିଆରେ ତ ଅନେକ ଗୁରୁ ଅଛନ୍ତି, ତେବେ ଆମେ ଆଜି ବିଶେଷ ଭାବରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ବିଷୟରେ କାହିଁକି କଥା ହେଉଛେ? ହଁ, ତ ଏହି ପ୍ରଶ୍ନର ଉତ୍ତର ପାଇବା ପାଇଁ ଆମକୁ ଠାକୁର ଅନୁକୂଳଚନ୍ଦ୍ରଙ୍କ ଦର୍ଶନ ଭିତରକୁ ଟିକେ ପଶିବାକୁ ହେବ। ଦେଖିବାକୁ ହେବ, ତାଙ୍କ କଥାରେ ଏମିତି କ'ଣ ଖାସ୍ ଅଛି, ଯାହା ତାଙ୍କୁ ଅନ୍ୟମାନଙ୍କଠୁ ଅଲଗା କରୁଛି। ଆଉ ଏଇଠି ହିଁ ସବୁଠୁ ବଡ଼ ପାର୍ଥକ୍ୟଟା ସାମ୍ନାକୁ ଆସେ। ଦେଖନ୍ତୁ, ଅନେକ ପାରମ୍ପରିକ ବିଚାରଧାରା ପରଲୋକ କିମ୍ବା ମୁକ୍ତି ଉପରେ ବେଶୀ ଜୋର ଦିଏ, କିନ୍ତୁ ଠାକୁରଙ୍କ ଦର୍ଶନ ଏଇ ଜୀବନଟା ଉପରେ ଫୋକସ୍ କରେ। କେମିତି ଆମେ ଏଇଠି, ଏଇ ଜୀବନରେ ହିଁ ଖୁସିରେ ବଞ୍ଚିବା ଆଉ ନିଜକୁ ଆହୁରି ଭଲ କରିବା, ସେଇଟା ହିଁ ତାଙ୍କ ଦର୍ଶନର ମୂଳ କଥା। ଆଉ ସେଥିପାଇଁ ହିଁ ସେ ଏକ ଆଧୁନିକ ମାର୍ଗଦର୍ଶକ। ତାଙ୍କର ଶିକ୍ଷା କେବଳ ପୂଜାପାଠରେ ସୀମିତ ନୁହେଁ, ବରଂ ଆଜିକାଲିର ଜଟିଳ ଜୀବନର ଯେତେ ସବୁ ବାସ୍ତବ ସମସ୍ୟା ଅଛି, ଯେମିତିକି ମାନସିକ ଚାପ କିମ୍ବା ଲକ୍ଷ୍ୟହୀନତା, ସେ ସବୁର ବ୍ୟବହାରିକ ସମାଧାନ ସେ ଦେଇଛନ୍ତି। ସେ ଖାଲି ଧର୍ମ କି ଆଧ୍ୟାତ୍ମିକତା କଥା କହିନାହାନ୍ତି, ଜୀବନର ପ୍ରତିଟି କ୍ଷେତ୍ର ପାଇଁ ସେ ମାର୍ଗଦର୍ଶନ ଦେଇଛନ୍ତି। ସ୍ୱାସ୍ଥ୍ୟ କେମିତି ଭଲ ରହିବ, ଶିକ୍ଷା ବ୍ୟବସ୍ଥା କେମିତି ହେବା କଥା, ଏମିତିକି କୃଷି, ଶିଳ୍ପ, ବିଜ୍ଞାନ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଆମ ପାରିବାରିକ ସମ୍ପର୍କ କେମିତି ମଜବୁତ ହେବ, ଏସବୁ ବିଷୟରେ ସେ ହଜାର ହଜାର ବ୍ୟବହାରିକ ନୀତି ଦେଇଛନ୍ତି। ତେବେ ଚାଲନ୍ତୁ ଦେଖିବା, ତାଙ୍କ ଶିକ୍ଷାର ମୂଳ ନୀତିଗୁଡ଼ିକ କ'ଣ, ଯାହାକୁ ଗୋଟେ ହିସାବରେ ବ୍ୟକ୍ତିଗତ ଆଉ ସାମାଜିକ ବିକାଶ ପାଇଁ ଗୋଟେ ବ୍ଲୁପ୍ରିଣ୍ଟ ବୋଲି କୁହାଯାଇପାରେ। ତାଙ୍କ ପଥର ମୂଳଦୁଆର ହେଉଛି ଏଇ ତିନୋଟି ଦୈନିକ ଅଭ୍ୟାସ, ଯାହାକୁ ସେ ତିନୋଟି ସ୍ତମ୍ଭ ବୋଲି କହିଛନ୍ତି। ପ୍ରଥମଟି ହେଲା ଯଜନ, ମାନେ ନାମ ଜପ ଆଉ ଭଲ ଆଚରଣ ଦ୍ୱାରା ନିଜକୁ ଶୁଦ୍ଧ କରିବା। ଏଇଟା ଆମ ନିଜ ଭିତ୍ତିଭୂମିକୁ ମଜବୁତ କରେ। ଦ୍ୱିତୀୟଟି ହେଲା ଯାଜନ, ମାନେ ସେଇ ଆଦର୍ଶକୁ ନେଇ ଆଖପାଖର ଲୋକଙ୍କୁ ପ୍ରେରଣା ଦେବା, ତାଙ୍କ ଜୀବନକୁ ଭଲ କରିବାରେ ସାହାଯ୍ୟ କରିବା। ଆଉ ତୃତୀୟଟି ହେଲା ଇଷ୍ଟବୃତ୍ତି, ଯାହା ହେଉଛି ଆମର ମୂଳ, ଆମର ଆଦର୍ଶ ବା ଗୁରୁଙ୍କ ପ୍ରତି ପ୍ରେମ ଓ କୃତଜ୍ଞତାର ଏକ ଦୈନିକ ନିବେଦନ। ଏଇ ତିନୋଟି ଜିନିଷ ଗୋଟେ ଆଉ ଗୋଟେ ସହିତ ପୂରାପୂରି ଜଡ଼ିତ। ଆଉ ମଜା କଥା ହେଉଛି, ଏହି ତିନୋଟି ଦୈନିକ ଅଭ୍ୟାସ ହିଁ ଜୀବନର ଏହି ପାଞ୍ଚଟି ମୁଖ୍ୟ ଦିଗକୁ ଶକ୍ତିଶାଳୀ କରେ। ଶିକ୍ଷା, ଆମ ଜ୍ଞାନ ପାଇଁ; କୃଷି ଓ ଶିଳ୍ପ, ଆମକୁ ଆତ୍ମନିର୍ଭରଶୀଳ କରିବା ପାଇଁ; ଇଷ୍ଟନିଷ୍ଠା ବା ଆଦର୍ଶ ପ୍ରତି ବିଶ୍ୱାସ, ଜୀବନରେ ସ୍ଥିରତା ଆଣିବା ପାଇଁ; ବିବାହ, ଏକ ସୁସ୍ଥ ପରମ୍ପରା ଓ ପରିବାର ପାଇଁ; ଆଉ ସ୍ୱାସ୍ଥ୍ୟ, ଏକ ସୁସ୍ଥ ଶରୀର ପାଇଁ। ଦେଖନ୍ତୁ, କେମିତି ଦୈନିକ ସାଧନା ଆମ ପୁରା ଜୀବନକୁ ସନ୍ତୁଳିତ କରୁଛି। ଆଉ ତାଙ୍କ ସଂଗଠନ ସତ୍ସଙ୍ଗକୁ ଯେଉଁ ବିଶେଷଣ ଦିଆଯାଇଛି ସେଟା ବହୁତ ଶକ୍ତିଶାଳୀ। କୁହାଯାଏ ଏହା ହେଉଛି ଏକ ମଣିଷ ତିଆରି କାରଖାନା। ଭାବିଲେ ଆଶ୍ଚର୍ଯ୍ୟ ଲାଗେ। ଏହାର ମୂଳ ଉଦ୍ଦେଶ୍ୟ କେବଳ ଲୋକଙ୍କୁ ଏକାଠି କରିବା ନୁହେଁ, ବରଂ ପ୍ରତ୍ୟେକ ବ୍ୟକ୍ତିକୁ ଏକ ଉନ୍ନତ ମଣିଷ ଭାବରେ ଗଢ଼ି ତୋଳିବା। ତେବେ ଏସବୁ ନୀତି ଆଉ ଦର୍ଶନକୁ ଯଦି ଆମେ ମିଶେଇ ଦେବା, ତେବେ ଏକ ପରିପୂର୍ଣ୍ଣ ଜୀବନର ଚିତ୍ର କେମିତି ଦେଖାଯିବ, ଆସନ୍ତୁ ସେ ବିଷୟରେ ଶେଷରେ ଟିକେ ଦେଖିବା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେ ନିଜେ କୌଣସି ସନ୍ନ୍ୟାସୀ ନଥିଲେ, ଜଣେ ସାଧାରଣ ଗୃହସ୍ଥ ଥିଲେ। ସେ ନିଜ ଜୀବନରେ ଏକଥା ଦେଖେଇ ଦେଇଛନ୍ତି ଯେ ପରିବାର, ସମାଜ ଆଉ ସାଂସାରିକ ଦାୟିତ୍ୱ ଭିତରେ ରହି ବି ଆଧ୍ୟାତ୍ମିକ ରାସ୍ତାରେ ଚାଲିହୁଏ। ଏଇଟା ହିଁ ତାଙ୍କ ଶିକ୍ଷାକୁ ବହୁତ ବାସ୍ତବ ଆଉ ସମସ୍ତଙ୍କ ପାଇଁ ଗ୍ରହଣୀୟ କରିଥାଏ। ତାଙ୍କ ଦର୍ଶନର ଆଉ ଗୋଟେ ସୁନ୍ଦର ଦିଗ ହେଲା, ଏହା ସମସ୍ତଙ୍କ ପାଇଁ। ଏଠି ଜାତି, ଧର୍ମ, ବର୍ଣ୍ଣର କୌଣସି ବାଛବିଚାର ନାହିଁ। ଏ ରାସ୍ତା ସମସ୍ତଙ୍କ ପାଇଁ ଖୋଲା, ଯିଏ ବି ଏଥିରେ ଚାଲିବାକୁ ଚାହିଁବ। ଆଉ ଆଜିକାଲିର ଯୁକ୍ତିବାଦୀ ମନ ପାଇଁ ଏଇ ପଏଣ୍ଟଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଠାକୁରଙ୍କର କଥାଗୁଡ଼ିକ ଖାଲି ଅନ୍ଧବିଶ୍ୱାସ ଉପରେ ଆଧାରିତ ନୁହେଁ, ବରଂ ଏହା ପଛରେ ଗଭୀର ମନୋବିଜ୍ଞାନ ଆଉ ଜୀବବିଜ୍ଞାନ ରହିଛି। ସେ ମଣିଷର ମନ ଆଉ ଶରୀରର ବିଜ୍ଞାନକୁ ବୁଝି ତାର ଉନ୍ନତି ପାଇଁ ରାସ୍ତା ବତେଇଛନ୍ତି। ଏପରିକି ଧର୍ମକୁ ନେଇ ତାଙ୍କର ସଂଜ୍ଞା ମଧ୍ୟ ବହୁତ ବ୍ୟବହାରିକ ଆଉ ସରଳ। ତାଙ୍କ ମତରେ ଧର୍ମ ମାନେ କୌଣସି ନିର୍ଦ୍ଦିଷ୍ଟ ପୂଜା ପଦ୍ଧତି ନୁହେଁ। ଧର୍ମ ହେଉଛି ସେହି ନୀତି ଯାହା ଆମର ଅସ୍ତିତ୍ୱକୁ, ଆମର ବଞ୍ଚି ରହିବାକୁ ଧାରଣ କରେ ଆଉ ରକ୍ଷା କରେ। ଏଇଟା ହିଁ ଜୀବନର ମୂଳ ସୂତ୍ର। ତେବେ ଶେଷରେ କ'ଣ ମିଳେ ଏ ରାସ୍ତାରେ ଚାଲିଲେ? ଫଳାଫଳ ହେଉଛି ବ୍ୟକ୍ତିଗତ ବିକାଶ, ପରିବାରରେ ଶାନ୍ତି, କାମ କରିବା ଜାଗାରେ ଉନ୍ନତି, ଆଉ ସବୁକୁ ମିଶେଇଲେ ଗୋଟେ ଶୃଙ୍ଖଳିତ ଆଉ ଅର୍ଥପୂର୍ଣ୍ଣ ଜୀବନ। ଆଉ ଶେଷରେ ତାଙ୍କର ସେଇ ମୂଳ ମନ୍ତ୍ର, ଯାହା ସବୁକିଛିର ସାରାଂଶ, ଆଗେ ନିଜେ କର, ପରେ ଅନ୍ୟକୁ କୁହ। ମାନେ କୌଣସି ଉପଦେଶ ଦେବା ଆଗରୁ ପ୍ରଥମେ ନିଜେ ସେଇ କାମଟା କରି ଦେଖେଇବା ଦରକାର। ନିଜ ଉଦାହରଣ ଦ୍ୱାରା ହିଁ ନେତୃତ୍ୱ ନିଆଯାଏ। କେତେ ଶକ୍ତିଶାଳୀ କଥା ନୁହେଁ କି? ତେଣୁ ସଂକ୍ଷେପରେ କହିବାକୁ ଗଲେ, ଯେଉଁମାନେ ଆଜିର ଏଇ ଦୌଡ଼ାଦୌଡ଼ି ଦୁନିଆରେ ଗୋଟେ ଶୃଙ୍ଖଳିତ, ସନ୍ତୁଳିତ ଆଉ ଉଦ୍ଦେଶ୍ୟପୂର୍ଣ୍ଣ ଜୀବନ ଖୋଜୁଛନ୍ତି, ସେମାନଙ୍କ ପାଇଁ ଏହି ଦର୍ଶନ ଏକ ଆଦର୍ଶ ପଥ ହୋଇପାରେ।